କେନ୍ଦୁଝରରେ ତୁଷାରପାତ। ଆଜି ସକାଳୁ ସକାଳୁ କେନ୍ଦୁଝରର କାଶ୍ମୀର କୁହାଯାଉଥିବା କାଞ୍ଜିପାଣିର ବିଭିନ୍ନ ଅଞ୍ଚଳରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ଏହା ସହ ପାଟଣା ଓ ବାଂଶପାଳ ବ୍ଲକର ବିଭିନ୍ନ ଅଞ୍ଚଳରେ ମଧ୍ୟ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ଧରି ସାରା ଜିଲ୍ଲା ଜାଡ଼ମାଡ଼ରେ ଥରୁଥିବା ବେଳେ ଗତକାଲି କେନ୍ଦୁଝରର ବିଭିନ୍ନ ଅଞ୍ଚଳରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ଶିଶିର ପାଣି ସବୁ ଶୀତର ପ୍ରକୋପରେ ଟାଣ ହୋଇ ତୁଷାରର ଭ୍ରମ ସୃଷ୍ଟି କରୁଛି। ଖବର କେନ୍ଦୁଝର। ଗଛଲତା, ଗାଡ଼ି, ଚାଳଘର ଇତ୍ୟାଦି ଉପରେ ବରଫପାତ ହୋଇଥିବା ଭ୍ରମ ସୃଷ୍ଟି କରିଛି। ବହୁତ ଥଣ୍ଡା ହେଉଛି, ରାତିର ତାପମାତ୍ରା ବହୁତ କମି ଯାଉଛି। ତେଣୁ ଆଜି ସକାଳେ ଦେଖାଗଲା ବିଲମାନଙ୍କରେ ପାଳଗଦାରେ ସବୁ ଆଉ ବରଫ ପଡ଼ିଛି। ଅସହ୍ୟ ଥଣ୍ଡା ଆଜ୍ଞା, ରାତି ସାରା ବହୁତ ଥଣ୍ଡା। ଛୁଆମାନେ ବୁଢ଼ାବୁଢ଼ୀ ବଡ଼ ହଇରାଣ ହେଉଛନ୍ତି। ସଞ୍ଜ ହେଲେ ଘର ଭିତରେ ପଶିଯାଉଛନ୍ତି। ଥଣ୍ଡା ଅସହ୍ୟ ହେଉଛି। ବରଫ ପଡ଼ିଛି, ମାନେ କେତେ ଥଣ୍ଡା ଆଉ ଦେଖୁଛନ୍ତି ତ।